ଆମର ଯେଉଁ ସୁଭଦ୍ରା ଯୋଜନାର ଏବେ ଆପ୍ଲିକେସନ୍ ଫର୍ମଟା ଲୋକମାନେ ଦେଉଛନ୍ତି, ଆମର ଗୋଟେ କ୍ଲାରିଫିକେସନ୍ ଆମେ ଲୋକଙ୍କୁ ଦେବାକୁ ଚାହିଁବୁ କି ଆଧାର କାର୍ଡ଼ ସାଙ୍ଗରେ ଯେଉଁ ମୋବାଇଲ ନମ୍ବର ଲିଙ୍କ କରିବାକୁ ଲୋକମାନେ ଯାଉଛନ୍ତି ସେଇଟା ଇ KYC ପାଇଁ କମ୍ପଲସରି ନାହିଁ। ଯେତେବେଳେ ଆପଣ ସୁଭଦ୍ରା ଯୋଜନାର ଫର୍ମ ଫିଲଅପ୍ କରିବାକୁ ଯାଉଛନ୍ତି CSC ନହେଲେ ମୋ ସେବା କେନ୍ଦ୍ରରେ, ସେଇଠି ସେମାନେ ତାଙ୍କର ଟିପ ଦେଇକି ଫିଙ୍ଗର ପ୍ରିଣ୍ଟ ସ୍କାନ୍ କରିକି, ଫେସ୍ ସ୍କାନ୍ କରିକି, ନହେଲେ ଆଇରିସ୍ ସ୍କାନ୍ କରିକି, ଆଉ ଫୋର୍ଥ ଅପ୍ସନ୍ ହେଲା OTP ବେସ୍ଡ ଏମିତି ଅଛି। ତ ବିଭିନ୍ନ ଅପ୍ସନ୍ରେ ସେମାନେ ତାଙ୍କ EKYC କରିପାରିବେ ଆଉ ଫର୍ମ ଫିଲଅପ୍ କରିପାରିବେ। ଦେନ୍ ଏ ସୁଭଦ୍ରା ଯୋଜନା ପାଇଁ ଆମର ରାଜ୍ୟ ସରକାର କିଛି ଡେଡ୍ଲାଇନ୍ ଦେଇନାହାନ୍ତି, ମାନେ ଯେଉଁମାନେ ଆପ୍ଲିକେସନ୍ ତାଙ୍କର ଫିଲଅପ୍ କରିବେ ମୋ ସେବା କେନ୍ଦ୍ରରେ 2 ମାସ ପରେ ବି, ଫର୍ ଏକ୍ଜାମ୍ପଲ୍ 3 ମାସ ପରେ ବି, ତ ସେମାନେ ବି ଯେତିକି ପୁରା 50,000 ଟଙ୍କା ପାଇବା କଥା ସେତିକି ପୁରା 50,000 ଟଙ୍କା ବିଭିନ୍ନ ଆମର ଇନଷ୍ଟଲମେଣ୍ଟସ୍ରେ ପାଇବା କଥା ସେମାନେ ସେତିକି ପାଇବେ। ଆଉ ଆମର ଜିଲ୍ଲାରେ ମାଲକାନଗିରିରେ ଆରାଉଣ୍ଡ 431ଟା ମୋ ସେବା କେନ୍ଦ୍ର ଆମେ ଖୋଲୁଛୁ, ଯେଉଁଠି ଏ ଆପ୍ଲିକେସନ୍ଟା ଅନଲାଇନ୍ କରାଯିବ, ଆଉ ଏଇଟା ସବୁ ମାଗଣାରେ ସବୁ ମୋ ସେବା କେନ୍ଦ୍ରରେ ଆଉ କମନ୍ ସର୍ଭିସ୍ ସେଣ୍ଟର୍ରେ କରାଯିବ। ତା ସାଙ୍ଗରେ ସାଙ୍ଗରେ ଯେଉଁମାନଙ୍କର ଆଧାର କାର୍ଡ଼ରେ କିଛି ନାଁ ଚେଞ୍ଜ କରିବାର ଅଛି, ଆଡ୍ରେସ୍ ଚେଞ୍ଜ କରିବାର ଅଛି, ମାଇନର ଜିନିଷ ଅଛି, ଯଦି ସେମାନେ ନିଜେ ଚାହୁଁଛନ୍ତି କି ନାହିଁ ମୁଁ ଚେଞ୍ଜ କରିବି, ତ ତା ପାଇଁ ଆମର ଜିଲ୍ଲାରେ 13ଟା ବିଭିନ୍ନ ଆଧାର ସେଣ୍ଟର୍ସ ବି ଅଛି, ଯେଉଁମାନେ ଏବେ କ୍ୟାମ୍ପ ମୋଡ଼୍ରେ ବିଭିନ୍ନ GPକୁ ଯାଇକି ସେ ଆଧାର ଅପଡ଼େସନ୍ଟା କରୁଛନ୍ତି, ସେ ବି ଲୋକଙ୍କୁ ଆମେ ସୁବିଧା ଯୋଗାଇ ଦେଇଛୁ। ତା ସାଙ୍ଗରେ ଲୋକମାନଙ୍କ ଭିତରେ ଗୋଟେ ଆୱେର୍ନେସ୍ କରିବା ପାଇଁ, ଲୋକଙ୍କୁ ଜଣାଇବା ପାଇଁ କି ସୁଭଦ୍ରା ଯୋଜନାର ସ୍କିମ୍ ଗାଇଡ଼ଲାଇନ୍ କ'ଣ ଅଛି, ସେମାନେ କେମିତି ଆପ୍ଲାଏ କରିପାରିବେ, ଏଇଟା ସବୁ ମାଗଣାରେ ଅଛି, ଏସବୁ ଲୋକଙ୍କ ପର୍ଯ୍ୟନ୍ତ ମେସେଜ୍ କେମିତି ଯିବ, ସେଥିପାଇଁ ଗୋଟେ IEC କ୍ୟାମ୍ପେନ୍ଟା ଆମେ ଆସନ୍ତାକାଲି ମାନେ 7 ତାରିଖଠୁ ଲଞ୍ଚ କରିବାକୁ ଯାଉଛୁ। ତା ଭିତରେ ସୁଭଦ୍ରା ରଥ ସବୁଆଡ଼େ ଆମର ଜିଲ୍ଲାରେ ବୁଲିବ, ବିଭିନ୍ନ ପୋଷ୍ଟର୍ସ, ବ୍ୟାନର୍, ଫ୍ଲେକ୍ସ ସବୁଆଡ଼େ ଲଗାଯିବ। ଆମର ଅଙ୍ଗନୱାଡ଼ି ୱାର୍କର୍ସ ଯେଉଁମାନେ ଅଛନ୍ତି ସେମାନେ ବି ଏ ମେସେଜ୍ଟା ସ୍ପ୍ରେଡ଼୍ କରିବେ, ଆଉ GP ଲେଭେଲ୍ର ଆମର ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ ବି ଏ ମେସେଜ୍ଟା ସ୍ପ୍ରେଡ଼୍ କରିବେ।